ମଞ୍ଚେଶ୍ୱର ଆନନ୍ଦ ଇଣ୍ଡଷ୍ଟ୍ରିଆଲ ଗ୍ୟାସେସ୍, କଟକ ଓ ଭୁବନେଶ୍ୱର କିଛି ପ୍ରମୁଖ ହସ୍ପିଟାଲକୁ ଅକ୍ସିଜେନ୍ ଯୋଗାଣ କରୁଛି ଏହି ସଂସ୍ଥା। ଏସ୍ସିବି ମେଡିକାଲରୁ ଆରମ୍ଭ କରି ଏମ୍ସ, କଳିଙ୍ଗ ହସ୍ପିଟାଲ, ସମ୍, କିମ୍ସ ଓ ହାଇଟେକ୍ ପରି ହସ୍ପିଟାଲ ଯାଉଛି ଏହି ଅକ୍ସିଜେନ୍ ସିଲିଣ୍ଡର। ଦେଖନ୍ତୁ ଏଠି କେମିତି ରିଫିଲ୍ ହେଉଛି ସିଲିଣ୍ଡର। ପ୍ଲାଣ୍ଟର ପରିଚାଳନା ନିର୍ଦ୍ଦେଶକଙ୍କ କହିବା କଥା, ଗତବର୍ଷ ତୁଳନାରେ ରାଜ୍ୟରେ ଅକ୍ସିଜେନ୍ ଉତ୍ପାଦନ କରୁଥିବା ପ୍ଲାଣ୍ଟର ସଂଖ୍ୟା ବଢ଼ିଛି। ହସ୍ପିଟାଲକୁ ବାଦ ଦେଲେ କିଛି ଲୋକ ମଧ୍ୟ ଘରୋଇ ଭାବେ ଏଠାରୁ ଅକ୍ସିଜେନ୍ ନେଉଛନ୍ତି। ଆଉ ଏ ଚିତ୍ର ହେଉଛି ରାଉରକେଲା ବେଦବ୍ୟାସରେ ଥିବା ଅକ୍ସିଜେନ୍ ପ୍ଲାଣ୍ଟର। ସୁନ୍ଦରଗଡ଼ର ସବୁ ପ୍ରମୁଖ ହସ୍ପିଟାଲ ସହ ଝାରସୁଗୁଡ଼ା ଓ ସମ୍ବଲପୁର ଅନେକ ହସ୍ପିଟାଲକୁ ଏଠାରୁ ଅକ୍ସିଜେନ୍ ଯାଉଛି। ତେବେ ବିଜୁଳି ସମସ୍ୟା ଏଠି ଉତ୍ପାଦନରେ ବାଧକ ସାଜିଛି। କର୍ମଚାରୀଙ୍କ କହିବା କଥା, ଏଠାରୁ ଏବେ 200 ସିଲିଣ୍ଡର ଯାଉଥିବା ବେଳେ ଆବଶ୍ୟକ ହେଲେ 600 ସିଲିଣ୍ଡର ଯୋଗାଇ ପାରିବ ସଂସ୍ଥା। ଓଡ଼ିଶାରେ ଅକ୍ସିଜେନ୍ ପାଇଁ କି ମରିବେ ମୁଁ ତ ଭାବୁନି, କାହିଁକିନା ଆରଥର ବି ଆମେ ସମ୍ଭାଳି ଦେଇଥିଲୁ। ସେତେବେଳେ ଯେତିକି ପ୍ଲାଣ୍ଟ ଥିଲେ ଏବେ ପ୍ରାୟ 6-7ଟା ନୂଆ ପ୍ଲାଣ୍ଟ ଆଡ୍ ହୋଇଗଲେଣି ଏତିକି ଦିନ ଭିତରେ, ମାନେ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଇଛି ତାଙ୍କୁ ମେଡିକାଲ ଅକ୍ସିଜେନ୍ ଦେବାକୁ। ତେଣୁ ସେମାନେ 4ଟା ପ୍ଲାଣ୍ଟ ଯଦି ସମ୍ଭାଳି ଦେଇଥିଲୁ ଆରଥର, ବର୍ତ୍ତମାନ ତ ପ୍ରାୟ 12ଟା ପ୍ଲାଣ୍ଟ ଆସିଲେଣି, ସମସ୍ତଙ୍କର କ୍ୟାପାସିଟି ଅଛି, କିଛି ଅସୁବିଧା ହେବାର ନାହିଁ। ଦେଖନ୍ତୁ ସେମିତି ତ କହିବାକୁ ଗଲେ ବହୁତ କିଛି ଅଛି, କଟକ ଭୁବନେଶ୍ୱର ଅଲଗା ଇଏରୁ ସେମାନେ ପ୍ରାଇଭେଟଲି ଏବେ ଆସୁଛନ୍ତି, ଯେ ଅଦର୍ସ ଜିଲ୍ଲାରେ ମିଳିପାରୁନି ଯେ ଆମ ଫ୍ୟାକ୍ଟ୍ରିକୁ ଆସି ଜଣେଇବେ। କିନ୍ତୁ ଯେତିକି ଆମର ଏକ୍ଜିଷ୍ଟିଂ ପାର୍ଟି ଅଛନ୍ତି ଭୁବନେଶ୍ୱର ୟା କଟକରେ ଯେଉଁ ଅଛନ୍ତି, ବହୁତ ବଡ଼ ଲିଷ୍ଟ ଅଛି। ଗୋଟିଏ ପ୍ରୋବ୍ଲେମ୍ ହେଉଛି ଆମ ଲାଇନ୍ର ପ୍ରୋବ୍ଲେମ୍, କରେଣ୍ଟର ପ୍ରୋବ୍ଲେମ୍ ହେଲା ମାନେ ଜଷ୍ଟ 1 ମିନିଟ୍ ଯଦି ଆପଣଙ୍କ ଡ୍ରିପ୍ ହେଇଗଲା ପୁରା ଆମର ଡିଷ୍ଟର୍ବାନ୍ସ ହେଇଗଲା, ପ୍ଲାଣ୍ଟର ଡିଷ୍ଟର୍ବାନ୍ସ ହେଇଗଲା, ପିଉଟି ପଳେଇବ, ପ୍ରଡକ୍ସନ କମିବ, ସବୁ ରକମ। ଯଦି ପ୍ଲାଣ୍ଟ ଠିକ୍ ରୁହେ, ପ୍ରୋବ୍ଲେମ୍ ନ ହୁଏ, ଲାଇନ୍ କରେଣ୍ଟ ପ୍ରୋବ୍ଲେମ୍ ରହିଲେ 6 ସିଲିଣ୍ଡର ଡେଲି ହେଇଯିବ। ଓଡ଼ିଶାରେ ଦିନକୁ 128.68 ମେଟ୍ରିକ ଟନ୍ ଅକ୍ସିଜେନ୍ ସିଲିଣ୍ଡର ମାଧ୍ୟମରେ ରିଫିଲ୍ କରାଯାଉଛି। ଏହାସହ ରାଜ୍ୟରେ ପ୍ରତିଦିନ 375 ମେଟ୍ରିକ ଟନ୍ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ଉତ୍ପାଦନ ହେଉଛି। ହେଲେ ବର୍ତ୍ତମାନ ସ୍ଥିତିରେ ଦୈନିକ ପ୍ରାୟ 30-40 ମେଟ୍ରିକ ଟନ୍ ଅକ୍ସିଜେନ୍ ରୋଗୀଙ୍କଠାରେ ବ୍ୟବହାର ହେଉଛି। 22ଟି ସଂସ୍ଥା ଅକ୍ସିଜେନ୍ ଯୋଗାଉଛନ୍ତି। ସରକାର ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ଇଭିନ୍ CCC ଗୁଡ଼ାରେ ଅକ୍ସିଜେନ୍ ବେଡ୍ ଗୁଡ଼ାକ କ୍ରିଏଟ୍ କରିବାକୁ, ବା ସବୁ ବେଡ଼୍ରେ ଅକ୍ସିଜେନ୍ ସପ୍ଲାଇଟାକୁ, ଯେଉଁଟାକି ମୁଖ୍ୟ ଅସ୍ତ୍ର, ସେଇଟାକୁ ସବୁ ବେଡ଼୍ ଗୁଡ଼ାକୁ ଅକ୍ସିଜେନ୍ ଯୋଗାଣ ପାଇଁ ବ୍ୟବସ୍ଥା କରିବେ। ଅଧିକ ଅକ୍ସିଜେନ୍ ଉତ୍ପାଦନ ହେଉଥିବା ଦର୍ଶାଇ ରାଜ୍ୟ ସରକାର 29ଟି ଟ୍ୟାଙ୍କରେ 510 ମେଟ୍ରିକ ଟନ୍ ଅକ୍ସିଜେନ୍ ବାହାର ରାଜ୍ୟକୁ ପଠାଇଛନ୍ତି। ଯାଜପୁର, ରାଉରକେଲା, ଅନୁଗୁଳରୁ ଏହି ଅକ୍ସିଜେନ୍ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ, ହରିୟାଣା, ତେଲେଙ୍ଗାନା, ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ ଓ ନାଗପୁର ଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି କ୍ରମେ ଆମେ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ ଗୋଟେ ସ୍ପେଶାଲ ସେଲ୍ ଇଷ୍ଟାବ୍ଲିଶ କରିଛୁ। ଆଉ ଆମେ ଏଣ୍ଟାୟାର ଓଡ଼ିଶାର ଏଇ ଅକ୍ସିଜେନ୍ କଣ୍ଟେନର୍ସ ଟ୍ୟାଙ୍କର୍ସର ମୁଭମେଣ୍ଟକୁ ବର୍ତ୍ତମାନ ସୁପରଭାଇଜ୍ କରୁଛୁ। ସୋଫାର୍ ଆମର ସୁପରଭିଜନରେ 29 ଟ୍ୟାଙ୍କର୍ସ ଓବ୍ଲିକ୍ କଣ୍ଟେନର୍ସ ବିଭିନ୍ନ ଜିଲ୍ଲାରୁ ଯାଇଛି, ମୁଖ୍ୟତ୍ୱେ ରାଉରକେଲାରୁ, ଯାଜପୁରରୁ ଆଉ ଅଙ୍ଗୁଳ ଜିଲ୍ଲାରୁ ମେଡ଼ିକାଲ ଅକ୍ସିଜେନ୍ ନେଇକି ଏମାନେ ବିଭିନ୍ନ ନିଡି ଷ୍ଟେଟ୍ସ କୁ ଯାଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଥିବା ବିଭିନ୍ନ କୋଭିଡ୍ କେୟାର ସେଣ୍ଟରରେ ଅକ୍ସିଜେନ୍ ସପୋର୍ଟ ଥିବା ବେଡ୍ ସଂଖ୍ୟା 20,347 ହୋଇଥିବା ବେଳେ ଗତକାଲି 23 ତାରିଖ ସୁଦ୍ଧା 564 ଜଣ ରୋଗୀ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି। ରାଉରକେଲାରୁ ଅମୀୟ ପରିଣାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ପ୍ରଦୀପ୍ତ ମହାପାତ୍ର ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।